ଆମେ ଆଜି ଓଡ଼ିଆ ସ୍ନାତକୋତ୍ତର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ପାଠ୍ୟକ୍ରମ ବା ସିଲାବସ୍କୁ ଏଠାରେ ଆଲୋଚନା କରିବା। ଆମେ ପ୍ରଥମ ସିଲାବସ୍ ଫାର୍ଷ୍ଟ ସେମିଷ୍ଟରର ସିଲାବସ୍ ଆଲୋଚନା କରିଥିଲେ। ବର୍ତ୍ତମାନ ସେକେଣ୍ଡ ସେମିଷ୍ଟରର ସିଲାବସ୍କୁ ଆଲୋଚନା କରିବା, ଯେଉଁଟା ଉତ୍କଳ ବିଶ୍ୱବିଦ୍ୟାଳୟର। ସେକେଣ୍ଡ ସେମିଷ୍ଟରରେ ମଧ୍ୟ 4ଟି ପେପର ଅଛି। ସେ 4ଟି ପେପର ହେଉଛି 2.1 ଭାଷା ବିଜ୍ଞାନ, 2.2 ଯେଉଁଟା ପେପର 2 ଓଡ଼ିଆ ସାହିତ୍ୟର ଇତିହାସ, 2.3 ପେପର 3 ଓଡ଼ିଆ ନାଟ୍ୟ ସାହିତ୍ୟ, 2.4 ତୁଳନାତ୍ମକ ସାହିତ୍ୟ, ସମୀକ୍ଷା ତତ୍ତ୍ୱ, ଅନୁବାଦ ସାହିତ୍ୟ, ଯାହାର ଫୁଲ୍ ମାର୍କ ହେଉଛି 100। 4ଟା ପେପରକୁ 400 ମାର୍କ, 30 ମାର୍କ ରହୁଛି ଇଣ୍ଟରନାଲ୍ ଏବଂ 70 ମାର୍କ ରହୁଛି ତା'ର ସେମିଷ୍ଟର। 70 ମାର୍କ ଦେଉଛନ୍ତି 3 ଘଣ୍ଟା ଲେଖିବା ପାଇଁ। ଏବେ ଆମେ ସଂକ୍ଷିପ୍ତ ଭାବରେ ଆଲୋଚନା କରିବା ସମସ୍ତ ପେପରକୁ। ସେକେଣ୍ଡ ସେମିଷ୍ଟର ଗ୍ରୁପ ଏ କୋର୍ସ କୋଡ୍ ହେଉଛି 2.1। ପ୍ରଥମ ପେପର ହେଉଛି ଭାଷା ବିଜ୍ଞାନ, ଯାହାର ପୂର୍ଣ୍ଣ ସଂଖ୍ୟା ହେଉଛି 70, ସମୟ ହେଉଛି 3 ଘଣ୍ଟା। ୟୁନିଟ୍ 1 ପେପର 1ର 2.1ର ୟୁନିଟ୍ 1 ସେକେଣ୍ଡ ସେମିଷ୍ଟରର ଭାଷାର ସଂଜ୍ଞା, ପ୍ରକାରଭେଦ, ଉତ୍ପତ୍ତି ସମ୍ପର୍କୀୟ ମତାମତ, ଯେଉଁଟା ହେଉଛି ୟୁନିଟ୍ 1। ୟୁନିଟ୍ 2ରେ ଅଛି ବାକ୍ଯନ୍ତ୍ର ଓ ତା'ର ବିଭିନ୍ନ ଅଂଶର ପରିଚୟ, ବାକ୍ଯନ୍ତ୍ରର ଭୂମିକା। ୟୁନିଟ୍ 3ରେ ଅଛି ଅର୍ଥ ପରିବର୍ତ୍ତନ ଓ ଧ୍ୱନି ପରିବର୍ତ୍ତନ, ବିଭିନ୍ନ କାରଣ ଓ ଦିଗ। ୟୁନିଟ୍ 4ରେ ଅଛି ଇଣ୍ଡୋ ୟୁରୋପୀୟ ଭାଷା ପରିବାର, ଭାରତୀୟ ଆର୍ଯ୍ୟ ଭାଷାଗୋଷ୍ଠୀ, ଓଡ଼ିଆ ଭାଷାର କ୍ରମ ବିକାଶ। ୟୁନିଟ୍ 5ରେ ହେଉଛି ଓଡ଼ିଆ ଭାଷା ଓ ଅନ୍ୟାନ୍ୟ ଆଗତ ଭାଷା, ଯେପରି ଇଂରାଜୀ, ଜାବନିକ, ଦ୍ରାବିଡ଼। ଆମର ସେକେଣ୍ଡ ପେପରରେ ସେକେଣ୍ଡ ସେମିଷ୍ଟରର ଫାର୍ଷ୍ଟ ପେପର ଯେଉଁଟା 2.1 ପେପରରେ 5ଟା ୟୁନିଟ୍ ରହୁଛି, ଯାହା ଦେହରୁ କୋଶ୍ଚିନ୍ ଆସିବ 12 ମାର୍କିଆ 3ଟା, 8 ମାର୍କିଆ 3ଟା ଏବଂ 5 ମାର୍କିଆ 2ଟା, ଯାହାର ଫୁଲ୍ ମାର୍କ ହେଉଛି 70, ସମୟ 3 ଘଣ୍ଟା। ଆମେ ଏବେ ଆଲୋଚନା କରିବା କୋର୍ସ କୋଡ୍ ହେଉଛି 2.1, ଆର ଫୁଲ୍ ମାର୍କ ହେଉଛି 70। ସେକେଣ୍ଡ ପେପର ହେଉଛି ଓଡ଼ିଆ ସାହିତ୍ୟର ଇତିହାସ, ସେକେଣ୍ଡ ସେମିଷ୍ଟରର। ଫାର୍ଷ୍ଟ ୟୁନିଟ୍ ହେଉଛି ପ୍ରାକ୍ ସାରଳା ସାହିତ୍ୟ ୟୁନିଟ୍ 1ରେ, ୟୁନିଟ୍ 2ରେ ସାରଳା ଓ ପଞ୍ଚସଖା ସାହିତ୍ୟ, ୟୁନିଟ୍ 3ରେ ରୀତି ସାହିତ୍ୟ, ୟୁନିଟ୍ 4ରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ, ୟୁନିଟ୍ 5ରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ, ଯାହାର ହେଉଛି ଗଳ୍ପ, ଉପନ୍ୟାସ, ନାଟକ, କବିତା, ଶିଶୁ ସାହିତ୍ୟ, ପତ୍ରପତ୍ରିକା। ଏହିପରି ଭାବରେ ସେକେଣ୍ଡ ପେପରରେ ମଧ୍ୟ 5ଟା ୟୁନିଟ୍ ରହିଛି, ଯାହାର ସେଇ ଫୁଲ୍ ମାର୍କ ହେଉଛି ସେମ୍ 70 ମାର୍କ, 12 ମାର୍କିଆ 3ଟା, 8 ମାର୍କିଆ 3ଟା ଆଉ 5 ମାର୍କିଆ 2ଟା। କୋର୍ସ କୋଡ୍ 2.3 ହେଉଛି ଥାର୍ଡ଼ ପେପର, ସେକେଣ୍ଡ ସେମିଷ୍ଟରର ତୃତୀୟ ପେପର। ତା'ର ବିଷୟବସ୍ତୁ ହେଉଛି ଓଡ଼ିଆ ନାଟ୍ୟ ସାହିତ୍ୟ, ଫୁଲ୍ ମାର୍କ ହେଉଛି 70। ଆର ମଧ୍ୟ 5ଟା ୟୁନିଟ୍ ରହିଛି। ୟୁନିଟ୍ 1ରେ କାଞ୍ଚି କାବେରୀ, ରାମଶଙ୍କର ରାୟଙ୍କର, ଭାତ, କାଳୀଚରଣ ପଟ୍ଟନାୟକଙ୍କର। ୟୁନିଟ୍ 3 ହେଉଛି ଅରଣ୍ୟ ଫସଲ, ମନୋରଞ୍ଜନ ଦାସ। ୟୁନିଟ୍ 4 ହେଉଛି ଶୋଣିତ ସାକ୍ଷର, ବିଜୟ କୁମାର ଶତପଥୀ। ୟୁନିଟ୍ 5 ହେଉଛି ଏକାଙ୍କିକା, ନାରାୟଣ ସାହୁଙ୍କର, ଲେବଲ୍ କ୍ରସିଂ, ପ୍ରବେଶ ପ୍ରସ୍ଥାନ, ସନ୍ଧ୍ୟା ଆସରର ଭୂତ, ଦୁଇ ସମୟ, ଯାହାର 5ଟା ୟୁନିଟ୍ ରହିଲା ଥାର୍ଡ଼ ପେପରରେ ସେକେଣ୍ଡ ସେମିଷ୍ଟରର। ତା'ର ମଧ୍ୟ ସେଇ 70 ମାର୍କ, 12 ମାର୍କିଆ 3ଟା, 8 ମାର୍କିଆ 3ଟା, 5 ମାର୍କିଆ 2ଟା।
एबे कोर्स कोड हूँ 2.4 जोटा हूँ पेपर 4 रे रही तुलनात्मक साहित्य समीक्षा तत्व अनुवाद साहित्य जार 4 मार्क हूँ 70। तार मध्य 5टा यूनिट रही। प्रथम यूनिट हूँ तुलनात्मक साहित्यर संज्ञा स्वरूप और परिसर। यूनिट 2 रे हूँ तुलनात्मक साहित्यर उपयोगिता और विचारधारा। यूनिट 3 रे हूँ समीक्षा तत्व रसवादी रीतिवादी नंदनतात्विक शैलीतात्विक। यूनिट 4 रे हूँ अनुवादर तत्व संज्ञा स्वरूप और प्रकारभेद। यूनिट 5 रे आधुनिक साहित्य तत्व वामवाद विघटनवाद पाठक प्रतिक्रिया तत्व गांधीवाद चेतना एहीपरि भाव में 5टा यूनिट को एठारे वर्णना कर 5टा यूनिट टोटाल सेकेंड सेमिस्टर रे रहुची। सेकेंड सेमिस्टर रे रहुची 4टा पेपर को 400 मार्क यार इंटरनल मार्क हूँ 30 सेमिस्टर मार्क हूँ 70 70 3 घंटा समय दि जाउची एवं सबू पेपर रे 8टा क्वेश्चन आसो 12 मार्किया 3टा 8 मार्किया 3टा 5 मार्किया 2टा। तो प्रथम जो 12 मार्किया ताको 700 ରୁ 1000 शब्द मध्य लिखा पड़ो। तर 5टा प्रश्न देथिबो ता मध्य 3टी करिया पड़ो। सेमती 8 मार्किया भी 5टा प्रश्न देथिबो ता देहरु 3टी उत्तर लिखा पड़ो जहाँ को 400 ରୁ 500 शब्द मध्य लिखा पड़ो। आउ सेमती 5 मार्किया जो 2टा ता देहरु 4टा प्रश्न पड़थिबो ता देहरु 2टा करिया पड़ो। गोटे सबु प्रश्न रे जेमती केते शब्द मध्य सेमती 5 मार्किया भी 150 ରୁ 200 शब्द मध्य लिखा पड़ो जोटा आम ये आलोचना कले। आउ जदि यहीपरि नुआ नुआ वीडियो देखा चाहते आम चैनल को लाइक करूँ शेयर करूँ आउ सब्सक्राइब कर दिंतु। आउ बेल आइकन को दबाया को भूलु नहीं नुआ नुआ वीडियो पाइपर। प्लीज लाइक शेयर एंड सब्सक्राइब प्लीज। रहुची नमस्कार।